କୋରାପୁଟର ପିଛା ଛାଡ଼ୁନି ସୀମା ବିବାଦ। ସମଗ୍ର ଓଡ଼ିଶାରେ ଦୁର୍ଗମ ଅଞ୍ଚଳର ବିବାଦ କଥା କହିଲେ କୋରାପୁଟ ଜିଲ୍ଲା ପ୍ରଥମରେ ଆସିଥାଏ। ସେ ରାୟଗଡ଼ା ହେଉ କି କୋରାପୁଟର କୋଟିଆ ସୀମା, ସବୁଠି ସୀମା ବିବାଦର ଚର୍ଚ୍ଚା। ଏ ହେଉଛି କୋରାପୁଟ ଜିଲ୍ଲା ଆନ୍ଧ୍ର ସୀମାନ୍ତରେ ଅବସ୍ଥିତ ଜାଡ଼ାବା ଗାଁ। ଗାଁରେ ପରିବାରର ସଂଖ୍ୟା କହିଲେ 60 ପରିବାର ଏବଂ ଜନସଂଖ୍ୟା 400ରୁ ଅଧିକା। ସବୁଠାରୁ ବଡ଼ ଆଶ୍ଚର୍ଯ୍ୟର କଥା, ଗାଁକୁ ଆସିବାକୁ ହେଲେ ଏଠାକାର ଲୋକଙ୍କୁ ପ୍ରଥମେ ଆନ୍ଧ୍ର ମାଟି ଦେଇ ନିଜ ଗାଁ ମାଟିକୁ ଆସିବାକୁ ପଡ଼ୁଛି। ସ୍ୱାସ୍ଥ୍ୟ, ଶିକ୍ଷା ଏବଂ ଜୀବନ ଜୀବିକା ପାଇଁ ଏମାନଙ୍କୁ ପ୍ରାୟ 20 କିଲୋମିଟର ଚାଲି ଚାଲି ଯିବାକୁ ପଡ଼ୁଛି। ବର୍ତ୍ତମାନ ଗାଁରେ ନା ପିଇବା ପାଣିର ସୁବିଧା ଅଛି, ନା ଅଛି ଅଙ୍ଗନବାଡ଼ି। ସମସ୍ତ ସମସ୍ୟାକୁ ନେଇ ବାରମ୍ବାର ଅଭିଯୋଗ କଲେ ବି ନା ଜିଲ୍ଲା ପ୍ରଶାସନ ନା ଶୁଣୁଛନ୍ତି ରାଜ୍ୟ ସରକାର। ବର୍ତ୍ତମାନ ନିଜ ଭାଗ୍ୟକୁ ଆଦରି ମୌଳିକ ସୁବିଧାକୁ ଚାହିଁ ବସିଛନ୍ତି ଏହି ଗ୍ରାମବାସୀ। ଆମ୍ବୁଲାନ୍ସ ଗାଡ଼ି ଆସିପାରୁ ନାହିଁ କି ରାସ୍ତାଘାଟ ଭଲ ନଥାଉନୁ। ଗୋଟେ ଅଫିସର ଆସିକି ମୋତେ କିଛି ବି ଭଲ ମନ୍ଦ ଦେଖୁନାହିଁ। ତୁ ଭିଡ଼ିଓ କେତେଟା କମ୍ପ୍ଲେଟ୍ ଦେଲେ ବି ଦେଖୁନାହିଁ। କଲେକ୍ଟର ପାଖକୁ ଗଲେ ବି କେତେ କମ୍ପ୍ଲେଟ୍ ଦେଲେ ବି ଦେଖୁନାହିଁ। ତେଣୁକରି ଏବେ ଆନ୍ଧ୍ର ଓଡ଼ିଶା ବର୍ଡ଼ର୍ରେ ଆମେ ଅଛ ମାନେ, କିନ୍ତୁ ଆମର କମୁଗଣ୍ଡା ଜିପିରେ ଯେତିକି ଆମର ଗାଟି ଏରିଆରେ ଅଛି 5 ଗାଁର ଅସୁବିଧାରେ ଅଛନ୍ତି ଆଜ୍ଞା। କେତେ ଅଫିସର ଆସି ଅଫିସରକୁ ଯାଇକି ଜଣେଇଲେ ବି ହଉ ଦେବୀ ବାବୁ ହେବ ବାବୁ ବୋଲିକରି ସେମିତିକି ମୋତେ ଲମ୍ବେଇ ଦେଉଛି ସିନା, କିନ୍ତୁ ଆମର ଲୋକକୁ ମୋତେ ଦେଖିବାଟା କିଛି ନାହିଁ ସାର୍। ଆମକୁ ତ କିଛି ସୁବିଧା ନାହିଁ ସାର୍, ଆନ୍ଧ୍ର ପାଖାପାଖି ଆନ୍ଧ୍ର ରହୁଛି, ଆନ୍ଧ୍ରରେ ସବୁ ସୁବିଧା ହେଲା ପରେ ହେଉଛି। ଆମେ ଦେଖୁଛି କାନ ଦେଖୁଛି ଆଖିରେ ମାନେ କନ୍ତେସି ଏବେ ରାସ୍ତା ନାହିଁ, ତାଙ୍କେ ବି ବହିଁକିନା ଆଣୁଛି, ପରିବର୍ତ୍ତନ ସବୁ ଦେଉଛି। ଆଶା ଦିଦି ହେଉ କି ମେଷ୍ଟ୍ରୋ ହେଉ କି ଅଙ୍ଗନବାଡ଼ି ମିଶା ଟିଚର୍ ଯାଉଛନ୍ତି ଆନ୍ଧ୍ର ପାଖାପାଖି ବା ଆନ୍ଧ୍ର କହୁଛି ଆମର ଓଡ଼ିଶା, ଆମର ଓଡ଼ିଶାର ଲୋକ ଭଲ ଭାବରେ ଦେଖୁନାହାନ୍ତି। କୋଟି ଟଙ୍କା ଖର୍ଚ୍ଚ କରୁଛି, କୋଟିଆ ବୋଲିବାଟା ଅଛି କୋରାପୁଟ ଜିଲ୍ଲାରେ। ଆମେ ସାରିପଟେ ବୋଲିବା ଲୋକ ଆମେ ବି ଜାଣୁଛେ ସେ ତାଙ୍କ କୋଟିଆରେ କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ଆମକୁ କାହିଁକି ଲୋକ ସରକାର ଦେଖୁନାହାନ୍ତି। ବନ୍ଧୁ ଆମ ଲୋକରେ ଆମେ କୁମ୍ଭୁଣ୍ଡା ପଞ୍ଚାୟତ ଜଡ଼ବା ଗାଁଟା। ଅନ୍ୟପଟେ ସୀମା ବିବାଦର ଟ୍ୟାଗ୍କୁ ନିଜ ଉପରୁ ଛଡ଼ାଇ ଦେଇଛି ଜିଲ୍ଲା ପ୍ରଶାସନ। ସେପଟେ ଶାସକ ଦଳର ନେତାମାନେ ଏହିସବୁ ଗାଁକୁ ରାଜ୍ୟ ସରକାର କୋଟି ଟଙ୍କା ବିକାଶ ପାଇଁ ଖର୍ଚ୍ଚ କରୁଥିବା କଥା କହିଛନ୍ତି। ଗାଁରେ କେବଳ ନିର୍ବାଚନ ସମୟରେ ଭୋଟର ତାଲିକାରେ ନାଁ ଅଛି କି ନାହିଁ ଜାଣିବା ପାଇଁ ପ୍ରଶାସନିକ ଅଧିକାରୀଙ୍କ ପାଦ ପଡ଼ିଥାଏ। ବିଦ୍ୟାଳୟ କହିଲେ ଏଠି ସ୍ୱପ୍ନ, କାରଣ ସରକାର ପୁରୁଣା ବିଦ୍ୟାଳୟ ସବୁକୁ ଅନ୍ୟ ବିଦ୍ୟାଳୟରେ ମିଶାଇ ଦିଆଗଲା, ଯାହାକୁ ନେଇ ଛାତ୍ରଛାତ୍ରୀମାନେ ବର୍ତ୍ତମାନ ବିଦ୍ୟାଳୟ ଯିବାକୁ ହେଲେ ପାହାଡ଼ ଚଢ଼ି ଯିବାକୁ ପଡ଼ୁଛି। ଏ ସମସ୍ୟା ସବୁ ବାରମ୍ବାର ଅଭିଯୋଗ ପରେ ବି ଦୂର ନ ହେବାରୁ ବର୍ତ୍ତମାନ ଏହି ସୀମାନ୍ତ ଗାଁର ଲୋକମାନେ ପଡ଼ୋଶୀ ରାଜ୍ୟ ଆନ୍ଧ୍ରରେ ମିଶିବାକୁ ଚେତାବନୀ ଦେଇଛନ୍ତି। ନିର୍ବାଚନ ସମୟରେ ନବୀନ ପଟ୍ଟନାୟକ ସରକାର ସମସ୍ତଙ୍କୁ ପ୍ରତିଶ୍ରୁତି ଦେଇଦେଉଛି, କିନ୍ତୁ ସେ ପ୍ରତିଶ୍ରୁତି ଗୁଡ଼ାକ ପାଣିରେ ଗାର। ଆଜି ଯେଉଁ ସରକାରଙ୍କର ଯେଉଁ ଟଙ୍କା ଗୁଡ଼ାକ ହରିଲୁଟଉଛି, ମୁଁ ମୋର ବ୍ୟକ୍ତିଗତ ମତ ସାର କହୁଛି, ବିଜେଡ଼ି ଦଳ ଅପେକ୍ଷା ଯେଉଁ ରାଜ୍ୟ ସରକାରଙ୍କର ଯେଉଁ ମାନେ ସମସ୍ତ ମୁଁ କହୁନାହିଁ, ସରକାରମାନଙ୍କ ପାଇଁ ଏକା ଦୁର୍ନୀତି ହେଉଛି ଓଡ଼ିଶାରେ। ଆଜି ଓଡ଼ିଶାର ପରିସ୍ଥିତି କେବଳ ସରକାର ଚାକିରିଆମାନଙ୍କ ପାଇଁ ଏ ପରିସ୍ଥିତି ଆସିଛି, କେବେ ମଧ୍ୟ ଏମିତି ଆମର ମାନେ ଏକ୍ସପିରିଏନ୍ସରେ ଆମେ ଦେଖିନଥିଲୁ। ଚାକିରିଆମାନେ ପୁରା କ୍ୟାଡ଼ରଭୁକ୍ତ କର୍ମୀ ହିସାବରେ ବିଜେଡ଼ି ଦଳର ସାଜିଛନ୍ତି। ଇଏ ହେଉଛି ସୀମାନ୍ତର ସେଇ ଉପାନ୍ତ ଗାଁ ଜାଡ଼ବା, ଯେଉଁଠି ସରକାରୀ ସୁବିଧା ତ ଛାଡ଼ନ୍ତୁ, ସରକାରୀ ବାବୁଙ୍କର ପାଦ ବି ପଡ଼ିନି। ମୌଳିକ ସୁବିଧା କହିଲେ ଗାଁକୁ ପାଣି ଅଛି, କିନ୍ତୁ ତାହା ବର୍ତ୍ତମାନ ଅଚଳ ହୋଇପଡ଼ିଛି, ଆଉ ବିଜୁଳି କଥା ନ କହିଲେ ନ ସରେ। ତେବେ ସବୁଠାରୁ ବଡ଼ ପ୍ରଶ୍ନ, ଆଜି ବି ଏସବୁ ମୌଳିକ ସୁବିଧା ଏମାନଙ୍କ ପାଖରେ ନ ପହଞ୍ଚିବା ପଛରେ ଦାୟୀ କିଏ? ଇଏ ନିରୀହ ଆଦିବାସୀ ନା ଖୁଦ୍ ରାଜ୍ୟ ସରକାର? ଜୟପୁର କ୍ୟାମେରା ପର୍ସନ୍ ସନ୍ତୋଷ, ନାରାୟଣପାଟଣାରୁ ବଂଶୀଧର ହାଲୱାଙ୍କ ସହିତ ମନୋଜ ଦାସ, ଅର୍ଗସ୍ ନ୍ୟୁଜ୍।